ବଲାଙ୍ଗୀର କଣ୍ଟାବାଞ୍ଜି ମାଟିରେ ଦିନକୁ ଦିନ ପ୍ରଶାସନିକ ସେବା ଅଧିକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାରା ରାଜ୍ୟରେ 2020 ଓପିଏସ୍ସି ପରୀକ୍ଷାରେ 683 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ନିଜର ଅଞ୍ଚଳ ପ୍ରତି ଏକ ଖୁସିର ମାହୋଲ ସୃଷ୍ଟି କରି ପରିବାର ତଥା ମାତାପିତାଙ୍କ ନାମକୁ ଉଜ୍ଜ୍ୱଳ କରିପାରିଛନ୍ତି। ଏହାରି ମାଧ୍ୟମରେ ରହିଛନ୍ତି କଣ୍ଟାବାଞ୍ଜି ନୂଆପଡ଼ାର ଜଗନ୍ନାଥ ନାଗଙ୍କ ସାନ ଝିଅ ସୁଶ୍ରୀ ଡୋଲେଶ୍ୱର ନାଗ। 2022 ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 535 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଫଳରେ ଆଜି କଣ୍ଟାବାଞ୍ଜି ନୂଆପଡ଼ାସ୍ଥିତ ଲକ୍ଷ୍ୟ ଘରେ ଗଣ୍ଡା ସମାଜ ଭବନଠାରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ସତ୍ୟନାରାୟଣ ରାୟ ମଞ୍ଚ ପରିଚାଳନା କରୁଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରଶେଖର ନାଗ, ଡୋଲେଶ୍ୱରଙ୍କ ବାପା ଜଗନ୍ନାଥ ନାଗ, ଶିକ୍ଷକ ଅମରେନ୍ଦ୍ର ବାଗ, କେଭି ଡିଗ୍ରୀ କଲେଜ ଅଧ୍ୟାପକ ରାଜେଶ ମହାନ୍ତି, ଅଜୟ ଦାସ, ବିଜେଡ଼ି ନେତା ନିରୁପମା ମାଝୀ, ଆଦିବାସୀ କଲ୍ୟାଣ ସମ୍ପ୍ରଦାୟ ରମେଶ ମହାନନ୍ଦ, ମୁରଲୀ ବାହାଲ କଲେଜ ଅଧ୍ୟାପକ ମାଧବ ମହାନନ୍ଦ, ଲୋକପ୍ରିୟ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ମଞ୍ଚାସୀନ ଥିଲେ। ଜଗନ୍ନାଥ ନାଗ ଶିକ୍ଷାଗତ ଯୋଗ୍ୟତାରେ କମ୍ ଥିଲେ ସୁଦ୍ଧା ସେ ଶିକ୍ଷାର ପ୍ରକୃତ ମାର୍ଗଦର୍ଶନ କରିସାରିଛନ୍ତି, ଯାହାଫଳରେ ଆଜି ସେ ତାଙ୍କର 5 ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ ସମସ୍ତଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇ ପାରିଛନ୍ତି। ଦେଖନ୍ତୁ ଏହି ମଞ୍ଚରେ ବସିଥିବା ସମସ୍ତ ଉଚ୍ଚ ଶିକ୍ଷିତ ଓ ଶିକ୍ଷା କ୍ଷେତ୍ରରେ ଜଗବାବୁଙ୍କ ଠାରୁ ବହୁତ ଅଧିକ। ଜଗବାବୁ କେବେ କଲେଜ ବି ଦେଖିନାହାନ୍ତି, କିନ୍ତୁ ଆଜି ତାଙ୍କ ସାନ ଝିଅ ସୁଶ୍ରୀ ଡୋଲେଶ୍ୱରୀ ବାପା ଜଗବାବୁଙ୍କ ନାମକୁ ରୋଶନ କରିପାରିଛନ୍ତି। ଜଗନ୍ନାଥ ବାବୁ ଏକ ସାଧାରଣ ଚାଷୀ ରହୁଥିବା ବେଳେ ତୁରୁକେଲା ବ୍ଲକ ବୁରୁମଳ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ରହିଛନ୍ତି ଓ ସେ ତାଙ୍କ ଝିଅଙ୍କୁ ନେଇ ଗର୍ବିତ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ମୋର ଝିଅ ବୟସ ପାଇଲା, ମୋ ଝିଅ ବହୁତ ଦିନ ଆଶା କରିଥିଲି, ମୁଁ ତାକୁ ପଢ଼ାଉଥିଲି, ପାଇଲା। ସେ ଆଇନ ତ ତା ସ୍ୱାଗତ ଦିନ ପାଳନ କରୁ, ସମସ୍ତେ ତାଙ୍କ ସମସ୍ତେ ଫାଟି ଆସୁଥିଲେ। ବଲାଙ୍ଗୀରରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 ଓଡ଼ିଶା।